ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଛନ୍ତି। ଏଥିସହିତ ଭଞ୍ଜନଗର ଏଡିଜେ କୋର୍ଟର ନୂଆ କୋଠା ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ଭଞ୍ଜନଗରରେ 30 କୋଟି ଟଙ୍କାରୁ ଅଧିକ ବ୍ୟୟରେ କୋର୍ଟର କୋଠା ତଥା କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ହେବ। ସେହିପରି ଜଗନ୍ନାଥ ପ୍ରସାଦର JMFC କୋର୍ଟ ଅସ୍ଥାୟୀ ଭାବେ ରାଜସ୍ୱ ଡାକ ବଙ୍ଗଳାରେ ଆରମ୍ଭ ହେବ। ଲଙ୍କାଗଡ଼ ଛକ ନିକଟରେ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ କୋର୍ଟର ନିଜସ୍ୱ କୋଠା ନିର୍ମାଣ ହେବ। ନୂଆ କୋଠା ନିର୍ମାଣ ସହ ନୂଆ କୋର୍ଟ ଉଦ୍ଘାଟନ ପାଇଁ ମୁଖ୍ୟ ବିଚାରପତି ଶୁଭ ଦେଇଛନ୍ତି। ଭଞ୍ଜନଗର ଏଡିଜି କୋର୍ଟ ଶିଳାନ୍ୟାସ ଓ ଜଗନ୍ନାଥ ପ୍ରସାଦ JMFC କୋର୍ଟର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ମହା ଆଡ଼ମ୍ବର ସହକାରେ ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭଞ୍ଜନଗର ଓକିଲ ସଂଘର ସଭାପତି ସନ୍ତୋଷ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଆଇନଜୀବୀ ଅଶ୍ୱିନୀ କୁମାର ପାଣିଗ୍ରାହୀ ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ତଥା ଭିଜିଲାନ୍ସ ଜଷ୍ଟିସ୍ ଅଖିଲ କୁମାର ପଶ୍ଚିମ କବାଟ, ଜିଲ୍ଲା ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, SP ବ୍ରିଜେଶ ରାୟଙ୍କ ସହ ଜିଲ୍ଲାର ସମସ୍ତ କୋର୍ଟର ବିଚାରପତି ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଉଦ୍ବୋଧନ ଦେଇଥିଲେ ଯେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପୋଲିସ୍ଠୁ ଆରମ୍ଭ କରି ପ୍ରଶାସନ, ଆଇନଜୀବୀ ଓ ନ୍ୟାୟାଳୟ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇନର ଦ୍ୱାରସ୍ଥ ହେଉଥିବା ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉଚିତ ନ୍ୟାୟ ପ୍ରଦାନକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ। ଏଥିରେ ସେମାନେ ଯେମିତି ନିରାଶ ନ ହୁଅନ୍ତି ଏ ଦିଗରେ ଯତ୍ନବାନ ହେବା ଦରକାର। ଏଥିପାଇଁ ସମସ୍ତେ ସଂଗଠିତ ଭାବରେ କାର୍ଯ୍ୟ କଲେ ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ ଦେଶରେ ଶ୍ରେଷ୍ଠ ପରିଗଣିତ ହେବ। ଏଥିସହ ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ଓ ଆସ୍ଥା ବଢ଼ିବ। ଜଗନ୍ନାଥ ପ୍ରସାଦର ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର SDPO ଶୁଭ୍ରାଂଶୁ ଶେଖର ମିଶ୍ର, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଦିବାକର ନାୟକ, ପ୍ରଦୀପ ନାୟକ, ସନ୍ତୋଷ କୁମାର ଶତପଥୀ, ଭଞ୍ଜନଗର ଓକିଲ ସଂଘ ସଭାପତି ଶ୍ରୀ ନାୟକ, ପବିତ୍ର କୁମାର ସାହୁ, ନୋଟାରୀ ପ୍ରଦୀପ କୁମାର ପଣ୍ଡାଙ୍କ ସମେତ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ଏଥିସହ ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ ତ୍ରିପାଠୀ, BDA ଅନୁପ ପଣ୍ଡା, ରେଞ୍ଜର ଉମାକାନ୍ତ ଦାସ ଓ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।